ପୃଷା ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ପରିବାରରେ ସୁଖ ଶାନ୍ତିର ବାଟ ଆପଣ ଲକ୍ଷ୍ୟ କରିବେ। ପ୍ରତ୍ୟେକ ସଦସ୍ୟଙ୍କ ସହିତ ଉତ୍ତମ ସୁସମ୍ପର୍କ ରହିବ। ବାହନ ସମ୍ପତ୍ତି କ୍ରୟ କରିବାର ଅବସର ରହିବ ଆପଣଙ୍କର। ଘରେ କୌଣସି ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବ। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟ ପ୍ରାରମ୍ଭ କରିପାରିବେ। ମା ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ମିଳିବ। ନିଜର କୌଣସି ଭୁଲ ନିର୍ଣ୍ଣୟ କାରଣରୁ ମଧ୍ୟ ବଡ଼ ଧରଣର କ୍ଷତି ସହିବେ ଏବଂ ଭାତୃ ବିବାଦ ଲକ୍ଷ୍ୟ କରିବେ। ନିଜର ପରିଶ୍ରମ ଏବଂ ଉପସ୍ଥିତ ବୁଦ୍ଧି ବଳରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ଆକସ୍ମିକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମଧ୍ୟ ଚିନ୍ତିତ ରହିବେ। କୌଣସି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବେ। ଆପଣ ନିଜର କୌଣସି ସମ୍ପତ୍ତି କ୍ରୟ ବିକ୍ରୟ ଦିଗରେ ସଫଳତା ପ୍ରାପ୍ତ କରିବେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ପାଇବେ। ପିଲାମାନେ ପ୍ରତିଯୋଗିତା ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇପାରିବେ। କୌଣସି କାର୍ଯ୍ୟକୁ ଏ ସପ୍ତାହରେ ପ୍ରାରମ୍ଭ କରି ଭବିଷ୍ୟତରେ ସଫଳତା ଅର୍ଜନ କରିବେ। ସନ୍ତାନ ପକ୍ଷରେ ପୂର୍ଣ୍ଣ ସୁଖ ମିଳିବ। ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସାମାନ୍ୟ ଚିନ୍ତିତ ରହିବେ ଆପଣ ଏବଂ ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ କିଛି ସମସ୍ୟାରେ ପଡ଼ିପାରନ୍ତି। ବେସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଉନ୍ନତି ପଦୋନ୍ନତି ପ୍ରାପ୍ତ କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହୁଛି। ବ୍ୟାପାର ଅଧିକ ଅର୍ଥ ଲଗାନ୍ତୁ ନାହିଁ। ବ୍ୟାପାରରେ କିଛି ନିର୍ଣ୍ଣୟ ନେଇ ମଧ୍ୟ ଅଚାନକ ସଫଳତା ପ୍ରାପ୍ତ କରିପାରନ୍ତି। ଋଣମୁକ୍ତ ରହିବେ। ଏ ସପ୍ତାହରେ ଆପଣ ଅନ୍ୟକୁ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ। ଅଚାନକ ସ୍ୱାସ୍ଥ୍ୟ ଉପରେ ଅର୍ଥ ବ୍ୟୟ କରିବେ। ପ୍ରୟାସ କରି ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ଏ ସପ୍ତାହରେ ପ୍ରତିକାର କରନ୍ତୁ। ଓଂ ନମୋ ନାରାୟଣାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ। ଶୁଭ ସଂଖ୍ୟା 6। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।